ସମ୍ବଲପୁରୀ ଶାଢ଼ୀରେ ବଲିଉଡ ଆକ୍ଟ୍ରେସ୍ ବିଦ୍ୟା ବାଲାନ୍ ରାଜ୍ୟ ବାହାରେ ଏବେ ଓଡ଼ିଶାର କଳା ଚର୍ଚ୍ଚାରେ। ବାନ୍ଧ ଶାଢ଼ୀ ପିନ୍ଧି ନିଜ ଫିଲ୍ମ ପାଇଁ ପ୍ରମୋସନ କରିଛନ୍ତି ଅଭିନେତ୍ରୀ ବିଦ୍ୟା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର କେନ୍ଦୁପାଲିର ବୁଣାକାର ରମାକାନ୍ତ ମେହେର ଏହି ଶାଢ଼ୀ ବୁଣିଥିବା ବିଦ୍ୟା ନିଜେ ଟ୍ୱିଟ୍ କରିଛନ୍ତି। ରିଲିଜ୍ ହେବାକୁ ଥିବା ଚଳଚ୍ଚିତ୍ର ଶକୁନ୍ତଳା ଦେବୀରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇ ପ୍ରମୋସନ କରିଛନ୍ତି ବିଦ୍ୟା। ସେ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀର ଏକ ଫଟୋ ଏବଂ ଭିଡିଓ ମଧ୍ୟ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ବାନ୍ଧ ଶାଢ଼ୀର ଡିଜାଇନ୍ କରିଛନ୍ତି ପ୍ରହଲ୍ଲାଦ ମେହର ଓ ଗ୍ରାଫ କରିଛନ୍ତି ରବି କିଶୋର ମେହର। ସୋସିଆଲ ମିଡିଆରେ ବିଦ୍ୟାଙ୍କ ଏହି ଭିଡିଓ ଓ ଫଟୋ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏଇଟା ଆମେ 20-25 ଦିନ ଭିତରେ ଏଇଟା ଆମର ପୁରା ପରିବାର ଲାଗିକିରି ଆମେ ଏଇଟା ବନାସୁଁ। ଆର ଆଜି ଯେତେବେଳେ ଜାଣିଲୁ ଏଇଟା ବିଦ୍ୟା ବାଲନ୍ ଶାଢ଼ୀଟା ପିନ୍ଧିଛନ୍, ଆଜିକା ବହୁତ ଖୁସି ଲାଗୁଛି ଏଇ ଶାଢ଼ୀ। ଏଇଟା ବହୁତ ଏଇଟା ହିସାବ କିତାବ ସବୁ ଆମର କାଲକୁଲେସନ୍ ଯେନ୍ତା ସବୁ ଜିନିଷର ଅଛେ, ଏଇଟା ବି ଆମର କରବାର୍ ଲାଗି ହେଲା ସବୁ ହିସାବ କିତାବ କରିକିରି ଆମେ କରିକି ବୁନୁଛୁ। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଗୋଟେ ବନ୍ଧାକାର, ଆମେ ନାଇଁ ଜାଣିଛେ ଆମର ବାନ୍ଧଟା ଆସିକିରି ଏତେ ଦୂରକେ ହାଇଲାଇଟ୍ ହେଇଯାଉ ଆମର ଜଣା ନାଇଁ ଥାଏ ଆଜ୍ଞା। ଆମେ କାମ କରୁଛୁ, କାମ ଉପରେ ଆମେ ନାଇଁ ଜାଣିଥାଏ ଯେ ଆମର ଜିନିଷମାନେ ଆଗକେ ଯାଉଛି କି ନାଇଁ ଯିବାର କି ଆମର ଏଇନେ ରହିଯାଉଛି, ଆମେ ସବୁ ନାଇଁ ଜାଣିଥାଏ। ଯେତେବେଳେ ଯେତେବେଳେ କାଲି ଦିବ୍ୟା ବଲନ୍ ଯେତେବେଳେ ପିନ୍ଧିଥିଲେ ଗୋଟେ ହିରୋଇନ୍ଟେ ପିନ୍ଧିକିରି ଯେତେବେଳେ କାଲି ଟ୍ୱିଟ୍ କରି ଛାଡ଼ିଛନ୍ ଯେ ଇଏ ଜିନିଷ ଉପରେ ମୋତେ ବହୁତ ବଢ଼ିଆ ଲାଗେ, ସମ୍ବଲପୁରୀ ପାଟ ଏଇଟା ଏନ୍ତା କାମ ମୁଁ ନାଇଁ ଦେଖିଥାଏ ବୋଲି କହିଲେ ଆମକୁ ବହୁତ ଖୁସି ଲାଗେ ଆଜ୍ଞା। ଯେହେତୁ ଆମେ ନିଜେ କରିଛୁ ଆମର କାମ, ଆମେ ଦେଖିପାରୁନୁ ଯେ ଗୋଟେ ହିରୋଇନ୍ ପିନ୍ଧିଛି ଆମର ଜିନିଷଟା, ବୋଲେ ସେଥିଲାଗି ବୋଲି ଆମକୁ ବହୁତ ଖୁସି ଲାଗେ। ଆମେ ଭାବିଲୁ ଯେ ଆମର ମୂଲ୍ୟ ଆମକୁ ମିଳିଗଲା ବୋଲିକିରି। ପାରମ୍ପରିକ ବାନ୍ଧ ଡିଜାଇନ୍ରୁ ଓହରି କାରିଗରମାନେ ନୂତନ ସ୍ପର୍ଶ ଦେଇଥିବା ଗଣିତ ବାନ୍ଧ କଳା କୌଶଳରେ ପ୍ରସ୍ତୁତ କରିଛନ୍ତି ଏହି ଶାଢ଼ୀକୁ। ବଲିଉଡ୍ରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଦେଖି ବୁଣାକାରମାନେ ଖୁସି ବ୍ୟକ୍ତ କରିଛନ୍ତି। ବିଦ୍ୟା ବାଲାନ୍ଙ୍କ ଏହି ସମ୍ବଲପୁରୀ ଶାଢ଼ୀର ପ୍ରମୋସନ କରି ବୁଣାକାରମାନେ ଆହୁରି ଉତ୍ସାହିତ ହେବା ସହିତ ଗ୍ରାହକମାନେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପ୍ରତି ଆହୁରି ଆକର୍ଷିତ ହେବେ ବୋଲି ଡିଜାଇନର ତଥା ବ୍ୟବସାୟୀ କହିଛନ୍ତି। ସମ୍ବଲପୁରୀ ବସ୍ତ୍ରର ଲାଗି ପୁରା ଏଇ ଦୋକାନଟା ଫେମସ୍ ହେ। ଏନୁ ଶାଢ଼ୀମାନେ ବି ବହୁତ ବଢ଼ିଆ ଅଛେ, ଆମେ ସବୁବେଳେ ଏନ୍କେ ଘିନି ଆସୁଛୁ। ଆଉ ଆମର ପିନ୍ଧିବାର ଲାଗି ବି ବହୁତ ସ୍ମୁଥ୍ ଲାଗ୍ସି, ଦେହକେ ବି ଭଲ ଲାଗୁଛେ। ଆଉ ଆମର ଆକ୍ଟର ଯେନ୍ ଅଛନ୍ ଆକ୍ଟ୍ରେସ୍ ବିଦ୍ୟା ବାଲନ୍ ମ୍ୟାଡ଼ାମ୍ ବି ଇନୁ ଶାଢ଼ୀ ପିନ୍ଧିକରି ବହୁତ ଗର୍ବିତବାନ, ଆମେ ବି ସେଥିର୍ଲାଗି ବହୁତ ଗର୍ବ ଅନୁଭବ କରୁଛୁ। ଯେତେବେଳେ ଏବେ କାଲି ରାତି ଆମେ ଫେସବୁକ୍ରେ ଶୁଣିଲୁ ଯେ ବିଦ୍ୟା ବାଲନ୍ ପିନ୍ଧିଛନ୍ ଆମର ଗୋଟେ ବଲିଉଡ୍ ଆକ୍ଟ୍ରେସ୍ଟେ, ତାପରେ ଆମକୁ ବହୁତ ଖୁସି ଲାଗ୍ଲା। ସେ ଟ୍ୱିଟ୍ କରୁଛନ୍ ଯେ ସମ୍ବଲପୁର ଶାଢ଼ୀ ପିନ୍ଧିକିରି ମୁଁ ବହୁତ ଖୁସି ପୁରି। ଆର୍ ଇଥିର୍ଲାଗି ଆଜ୍ଞା ମୁଇଁ ବି ବହୁତ ଖୁସି। ଆର୍ ଇଥିର୍ଲାଗି ଆମ ସୋନପୁର ଜିଲ୍ଲାର ଯେ ନାଁଟା ପଡ଼ିଲା ଯେ ସୋନପୁର ଜିଲ୍ଲାରୁ ଗୋଟେ ବାନ୍ଧ ଶାଢ଼ୀରେ ଯାଇକିରି ପିନ୍ଧିଛନ୍ ବିଦ୍ୟା ବାଲନ୍ ବଲିଉଡ୍ର ଆକ୍ଟର, ଇଥିର୍ଲାଗି ଆମେ ସୋନପୁର ଜିଲ୍ଲାର ବହୁତ ଗର୍ବ ଅନୁଭବ କରୁଛୁଁ। ଆର୍ ଇଥିର୍ଲାଗି ଆମର ବୁଣାକାର ଭାଇମାନେ ବନାକାର ଭାଇମାନେ ସହଯୋଗ ଯେନ୍ କରିଛନ୍ ଆଉ ତାଙ୍କର ଯେନ୍ ପରିଶ୍ରମ କରିଛନ୍, ଇଥିରେ ଆମେ ସମସ୍ତେ କୃତଜ୍ଞ। ବୟନ ଶିଳ୍ପର ସାମ୍ରାଜ୍ୟ ଭାବେ ପରିଚୟ ପାଇଛି ସୁବର୍ଣ୍ଣପୁର। ଶିଳ୍ପୀମାନଙ୍କ ଜାଦୁକରୀ ସ୍ପର୍ଶର ବାନ୍ଧକଳା କାରିଗରରେ ପ୍ରସ୍ତୁତ ହେଉଥିବା ସୁବର୍ଣ୍ଣପୁର ସୂତାର ସୂକ୍ଷ୍ମ ପାଟବସ୍ତ୍ର ଖାସ୍ ଏଇଥିପାଇଁ ସୁବର୍ଣ୍ଣପୁର ବାନ୍ଧକଳାର ପ୍ରୟୋଗଶାଳା ଭାବରେ ପରିଚିତ ହୋଇପାରିଛି। ବିଦ୍ୟା ବାଲାନ୍ଙ୍କ ଏହି ପ୍ରମୋସନ ସମ୍ବଲପୁରୀ ବାନ୍ଧ ଶାଢ଼ୀକୁ ଆହୁରି ପରିଚିତ କରାଇବ ନିଶ୍ଚୟ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।